ବାପାକୁ ଦାଦି ଡାକିବା ଦରକାର ନାହିଁ ମୁଁ ଆସିଗଲାଣି। ବାବୁ ସେ ଖାଇବା ଚୋରି କରୁଛି ଆଉ ତୁମେ ମାନେ କଣ କରୁଛ? ତୁମେ ବି ତ ଚୋରି କରୁଛ। ଆମେ ଚୋରି କରୁନୁ ଖାଉଛୁ। ବାহ ବଢିଆ କଥା। ତୁମ ଘରେ ଟଙ୍କା ପଇସାର ଅଭାବ ନାହିଁ ତାପରେ ବି ଗରିବ ମାନଙ୍କ ଖାଇବା ଉପରେ ଆଖି। ବାହ କି ଦୁନିଆରେ। ତୁମେ ମାନେ ସବୁଦିନେ ଖାଇବା ଖାଇଦଉଛ ବୋଲି ଆମେ ଗରିବ ଲୋକ ସବୁଦିନ ଭୋକରେ ଫେରୁଛୁ ଆଉ ଏଇ ପିଲାମାନେ ଆଣିକି ଦେଲରୁ ଆମେ ଖାଇବା ମୁଠେ ପାଇଲୁ। ଆଜିଠୁ ଯଦି ତମ ଗାଁର କିଏ ଆସି ଏଠି ଖାଇବ ତେବେ ମୁଁ ସାଙ୍ଗେ ସାଙ୍ଗେ ପୋଲିସ କି ଫୋନ କରି ଡାକିବି। ମୋ ପୁଅ ଠିକ କାମ କରିଛି। ଏଠି ଖାଇବା ତମମାନଙ୍କ ପାଇଁ ହଉନି। ଥ୍ୟାଙ୍କ ୟୁ ବାପା। ସରି ନଟିଆ ମୁଁ ତୋ ଉପରେ ଆଜି ଏତେ ରାଗିଲି କିନ୍ତୁ ସତରେ ତୁ ଆଜି ବହୁତ ଭଲ କାମ କରିଲୁ। ହଁ ନଟିଆ। ଆରେ ନାଇଁ ନାଇଁ ଏଇଟା ତ ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆପଣ ମାନେ କିଛି ବୁଝିପାରିଲେ ତ? ଏ ଆହାର କେନ୍ଦ୍ରର ଖାଇବା କେବଳ ଗରିବ ଆଉ ଅସହାୟ ଲୋକମାନଙ୍କ ପାଇଁ, ଆପଣ ମାନଙ୍କ ପାଇଁ ନୁହେଁ। ଜମାରୁ ସେ